କେରଳ ୱାୟନାଡ଼ ଭୂସ୍ଖଳନକୁ ବିତିଲା ସପ୍ତାହେ ମୃତ୍ୟୁ ସଂଖ୍ୟା 360 ଟପିଥିବା ବେଳେ ଏବେ ବି ନିଖୋଜ 250 ଜଣ। ସପ୍ତମ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ବିଭିନ୍ନ ସଂସ୍ଥା ନିୟୋଜିତ ଅଛନ୍ତି। କୁଢ଼ କୁଢ଼, ମାଟି ଅତଡ଼ା ଓ ପଥର ତଳୁ ଖୋଜା ଚାଲିଛି ଜୀବନ। 1800ରୁ ଅଧିକ ଉଦ୍ଧାରକାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ବ୍ରହ୍ମପୁରରୁ କେରଳ ଯାଇଛି ସନ୍ଧାନୀ କୁକୁର ଷ୍ଟଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।